ଆରେ ତମେ କିଏ? ମୁଁ ତ ଆଜି ଯାଏ ତମକୁ ଜଙ୍ଗଲରେ କେବେ ଦେଖିନି। ତମ ବେକରେ ଗୋଟେ କଲାର ଅଛି, ତମେ କଣ ଗୋଟେ ହାଉସ ଡଗ୍ କି? ମୋ ନାଁ ବବି। ହଁ, ମୁଁ ଗୋଟେ ଗୃହପାଳିତ ପଶୁ, କିନ୍ତୁ ମୁଁ ମୋ ଘର ଛାଡି ଜଙ୍ଗଲକୁ ପଳେଇ ଆସିଛି। ତମେ ତମ ଘର କାହିଁକି ଛାଡିଲ? ତମକୁ କଣ ତମ ମାଲିକ ଭଲ ଲାଗନ୍ତିନି? ମୁଁ ତାଙ୍କୁ ବହୁତ ଭଲ ପାଏ। ତାହେଲେ ତମେ ଜଙ୍ଗଲକୁ କାହିଁକି ଆସିଲ? ତମେ କଣ ଜାଣିନ ଏଇଟା ବଡ ଭୟଙ୍କର ଜାଗା? ଯଦି ଘରର ଜଗାରଖା କରିବାକୁ କୁକୁରଟା ଥାଏ, ତେବେ ମାଲିକ ସେଠି ଆରାମରେ ବୁଲିପାରେ। ହଁ, ଏ ତ ଠିକ କଥା। କିନ୍ତୁ ମୋ ଯତ୍ନ ନେବାକୁ ସେଠି କେହି ନାହାନ୍ତି, ତେଣୁ ସେମାନେ ବୁଲାବୁଲି ବି କରୁନାହାନ୍ତି। ଆରେ ହଁ ହଁ, ଏ କଥା ବି ଠିକ। ଯଦିଓ ଆମେ ପରସ୍ପରକୁ ସାହାଯ୍ୟ କରିପାରୁନେ, ତଥାପି ଆମକୁ ବ୍ୟସ୍ତ ହେବା ଉଚିତ ନୁହେଁ। ସେଥିପାଇଁ ମୁଁ ଘର ଛାଡ଼ିଦେଲି। ତମେ ତ ବହୁତ ଚାଲାକ। ଆରେ ମରିଗଲେ ରେ, ଗୋଟେ ଭାଲୁ ଆମ ରାସ୍ତାରେ ଆସୁଛି ଆଉ ଆମେ ଫସିଗଲେ। ତମେ ଡରନି, ଭାଲୁ ମରିଯାଇଥିବା ପଶୁଙ୍କୁ ଖାଇ ନଥାଏ। ତା ମାନେ ଆମକୁ କଣ ମରିବାକୁ ହବ? ଯଦି ଆମେ କିଛି ସମୟ ନିଶ୍ୱାସକୁ ଅଟକେଇ ମରିଯାଇଥିବା ଭଳି ପଡ଼ି ରହିବା, ତାହେଲେ ସେତିକି ଯଥେଷ୍ଟ। ଜଲ୍ଦି ଆସ, ଶୋଇପଡ଼। ଆରେ ବାহ, ତମେ ତ ବହୁତ ଚାଲାକ। ମତେ ଲାଗୁଥିଲା ଯେ ହର୍ପ ଏ ଜଙ୍ଗଲରେ ବହୁତ ଚାଲାକ ବୋଲି, ତମେ ତ ତାଠାରୁ ବି ବଡ ଚାଲାକ। ଏ ହର୍ପ କିଏ? ସିଏ ଗୋଟେ ମାଙ୍କଡ। ସେ ନିଜକୁ ଏ ଜଙ୍ଗଲରେ ସବୁଠାରୁ ବଡ ଚାଲାକ ବୋଲି ଭାବେ। ଯେତେବେଳେ ମୁଁ ଭାଲୁକୁ ଦେଖିଲି ତ ବହୁତ ଡରି ଯାଇଥିଲି। ଯଦି ବବି ମୋ ସାଙ୍ଗରେ ନଥାନ୍ତା, ତାହେଲେ ତ ମୁଁ ଡରରେ ମରି ଯାଇଥାନ୍ତି। ବ୍ରାଉନ ଜଣେଇଲା ଯେ ତମେ କେମିତି ତାକୁ ଭାଲୁଠାରୁ ରକ୍ଷା କଲ। ଏଇଟା ଗୋଟେ ଭଲ ଉପାୟ। Thanks. ମୁଁ ତ ଭାବୁଥିଲି ଯେ ହର୍ପ ବହୁତ ଚାଲାକ, କିନ୍ତୁ ବବି ତ ତାଠାରୁ ଆହୁରି ଚାଲାକ। ହଁ, ମୁଁ ବି ଶୁଣିଥିଲି ଯେ ବବି ହିଁ ତମକୁ ଭାଲୁଠାରୁ ବଞ୍ଚେଇଥିଲା। ଏଇ ବବି ଯୋଗୁଁ ହିଁ ଏ ଜଙ୍ଗଲରେ ମତେ ଆଜି ଯାଏ ଯୋଉ ସମ୍ମାନ ମିଳୁଥିଲା, ସେଟା ଚାଲିଗଲା। ସମସ୍ତେ ତା ଚତୁରତାର ପ୍ରଶଂସା କରୁଛନ୍ତି ଆଉ ମୁଁ ଏସବୁ ଜମାରୁ ସହିପାରିବିନି। ଏ କଥା ଆପୋଲୋକୁ ଜଣେଇବାଟା ଠିକ ହବ। ସିଏ ମତେ ସନ୍ଦେହ କରିବନି, ବରଂ ବିଶ୍ୱାସ କରିବ। ଏବେ ବବି ଜାଣିବ ମୁଁ କିଏ। ତମେ ଏଠି ଶୋଇଛ ଆଉ ଜଙ୍ଗଲରେ କଣ ଚାଲିଛି ସେ କଥା ଜାଣିବା ପରେ ତମେ କେବଳ ଶୋଇଥିବ। କଣ ଚାଲିଛି? ତମେ ଆମ ଜଙ୍ଗଲରେ ସିଂହରାଜାଙ୍କ ପାଖରେ ରହୁଛ। ସିଂହରାଜା ବି ତମ ଉପଦେଶ ନିଅନ୍ତି, କିନ୍ତୁ ଏବେ ଆଉ ସେମିତି ହବନି। କାହିଁ, କଣ ହେଲା? ଆମ ଜଙ୍ଗଲକୁ ବବି ନାଁରେ ଗୋଟେ କୁକୁର ଆସିଛି। ସେ ଭାରି ଭୟଙ୍କର। କଣ କହୁଛ ତମେ? କଣ କଲା ସିଏ? ସିଏ ସମସ୍ତଙ୍କୁ ଭରସା ଦେଇଛି ଯେ ସିଏ ଭାରି ଚତୁର। ଯଦି ସିଂହରାଜା ତା କଥାରେ ବିଶ୍ୱାସ କରି ଯାଆନ୍ତି, ତାହେଲେ ତମକୁ ସବୁଦିନ ପାଇଁ ଏଇଠି ଶୋଇ ରହିବାକୁ ପଡିବ। ଓ, ତାହେଲେ ଏବେ ଆମେ କଣ କରିବା? ତମେ ଅନ୍ୟମାନଙ୍କୁ ତା ଉପରେ ଭରସା କରିବାକୁ ଦିଅନି। ତମେ ତାକୁ ଶେଷ କରିଦିଅ। ମୁଁ ଏ ହର୍ପ ଉପରେ ବିଶ୍ୱାସ କରିପାରିବିନି। ଇଏ ସେ କୁକୁରକୁ କାହିଁକି ମାରିବାକୁ ଚାହୁଁଛି? ଠିକ ଅଛି, ମୁଁ ଦେଖିନେବି କୋଉଠି ଅଛି ସେ କୁକୁର। ସିଏ ଏବେ ପୋଖରୀ ପାଖରେ ଅଛି। ତମେ ଏବେ ଯାଅ ଆଉ ଯାଇ ତାକୁ ମାରିକି ଶେଷ କରିଦିଅ। ମତେ ବି ଭୋକ ଲାଗୁଛି, ମତେ ଏବେ ଯିବାକୁ ଦିଅ। ଆସ, ମୁଁ ତମକୁ ସେଇଠି ନେଇଯିବି। ଆମରି ଭଳି ଆର ବି ଦିନେ କେବେ ଜୀବନ ଥିଲା। ଏବେ ଦେଖ, କେବଳ ହାଡ ପଞ୍ଜରା ହେଇକି ପଡିଛି। ଆମେ ୟା ପାଇଁ କଣ କରିପାରିବା? ଜଙ୍ଗଲରେ କେବଳ ଷ୍ଟ୍ରଙ୍ଗ ଆଉ ଚାଲାକ ହିଁ ବଞ୍ଚି ପାରନ୍ତି। ହେ ଭଗବାନ, ଏ ଦୁଇ ଜଣ ସାଙ୍ଗ ହେଇକି ଆସୁଛନ୍ତି। କିଛି ଗୋଟେ ଭୟଙ୍କର ହବ ବୋଧେ। ଚାଲ, ଆମେ ଏଠୁ ଦୌଡ଼ି ପଳେଇ ଯିବା। ଯଦି ମୁଁ ଏବେ ଦୌଡ଼ି ପଳେଇ ଯିବି ତ ଧରା ପଡ଼ିଯିବି। କିଛି ଅଲଗା ପ୍ଲାନ୍ କରୁଛି। ଏଇ ଦେଖ, ସେଇଠି ଅଛି। ତମେ ତାକୁ ମାରିଦିଅ, ମୁଁ ଏଇ ଗଛ ଉପରେ ଥାଇ ଦେଖିବି। ତୁ ଭାରି ଚାଲାକ ନା ବବି? ଏ ଜଙ୍ଗଲରେ ମୁଁ ହିଁ ଏକା ଚାଲାକ। ଆଜି ତୁ ଖତମ ହେଇଯିବୁ, ବୁଝିଲୁ? ସିଏ ପାଖାପାଖି ହେଇଗଲାଣି। ଯଦି ମୁଁ କଥା କହିବି, ତାହେଲେ ସେ ଶୁଣିପାରିବ। ଆହା, ବହୁତ ଦିନ ପରେ ବାଘକୁ ଖାଇବାର ମଜା ଆସୁଛି। ଆହ, ସେ କଣ ବାଘ ଶିକାର କରିଥିଲା? ହର୍ପ ଏକଥା ବି କହିଥିଲା ଯେ ସେ ଭାରି ଭୟଙ୍କର। ଦେଖିବାକୁ ଗଲେ ଗୋଟାଏ ବାଘ ବି ମୋ ଭୋକ ମେଣ୍ଟେଇବାକୁ ଯଥେଷ୍ଟ ନୁହେଁ। ମୋର ତ ଆଉ ଗୋଟେ ବାଘ ଖାଇବାକୁ ଇଚ୍ଛା ହଉଛି। ହେ ଭଗବାନ, ୟାକୁ ଭୋକ ଲାଗୁଛି। ଯଦି ମୁଁ ଧରା ପଡ଼ିଯାଏ, ତାହେଲେ ସେ ମତେ ଖାଇଦବ। ମତେ ଚୁପଚାପ ଏଠୁ ଖସିଯିବାକୁ ହବ। କଣ ହେଲା? ଏ ବାଘ ପଛକୁ କାହିଁକି ଧାଇଁଲାଣି? ଲକିଲି ମୁଁ ତାଠାରୁ ବଞ୍ଚିଗଲି। କଣ ହେଲା ଆପୋଲୋ? ତମେ ଡରିକି କାହିଁକି ଦୌଡ଼ି ଆସିଲ? ସେ ବହୁତ ଭୟଙ୍କର, ଯେମିତି ତମେ କହିଥିଲ। ସିଏ ତ ଗୋଟାଏ ବାଘକୁ ଖାଇସାରିଲାଣି। ମୁଁ ତାକୁ ଏକଥା କହିବାର ଶୁଣିଲି ଯେ ସେ ଆଉ ଗୋଟାଏ ବାଘ ବି ଖାଇଦବ। ତମେ କେବେ କୋଉ କୁକୁରକୁ ବାଘ ଶିକାର କରିବାର ଶୁଣିଛ? ମୁଣ୍ଡ କାମ କରୁନି। ନିଜ ବୁଦ୍ଧି ଖଟାଇବା କଥା ନା ଆଉ। ସତ କଥା, ମତେ ଲାଜ ଲାଗୁଛି ଯେ ମୁଁ ତା କଥାକୁ ବିଶ୍ୱାସ କଲି ଆଉ ଡରିଗଲି। ଏ କଥା କାହାକୁ କହିବନି, ଇଏ ତ ବଡ ଲାଜର କଥା। ଏଇ ବୁଦ୍ଧିରେ କଣ ତମେ ଲାୟନ କିଙ୍ଗକୁ ଉପଦେଶ ଦବ? ଠିକ ଅଛି, ତାକୁ ଛାଡ। ଆମେ କାହିଁକି ସେ କଥା ଚିନ୍ତା କରିବା? ମୁଁ ଠିକ ଜାଣିପାରୁଛି ଯେ ତମେ ଏବେ ବି ତାକୁ ଡରୁଛ। ସେମିତି କିଛି ନାହିଁ। ରିସ୍କରେ କାହିଁକି ଚାନ୍ସ ନବା? ଏଠି କିଛି ବି ରିସ୍କ ନୁହଁ। ମୁଁ ତମ ସାଙ୍ଗରେ ରହିବି, ତମେ ତାକୁ ମାରିଦିଅ। ଆଜି ନୁହଁ, ଅନ୍ୟ କୋଉ ଦିନ। ନାଇଁ ନାଇଁ ନାଇଁ, ତମେ ଆଜି ହିଁ ତାକୁ ଶେଷ କରିଦିଅ। ମୁଁ ତମ ସାଙ୍ଗରେ ରହିବି। ଯଦି ବିଶ୍ୱାସ ହଉନି, ତାହେଲେ ଆମ ଦି ଜଣଙ୍କ ଲାଞ୍ଜ ଏକା ସାଙ୍ଗରେ ବାନ୍ଧି ଦଉଛି। ତାହେଲେ କିଛି ଡର ନାହିଁ ନା? ତମେ ଡରନି, ମୁଁ ତ ଅଛି। ହାର୍ପୋ ବାଘକୁ ଫେରେଇ ଆଣୁଛି, ଯିଏ ଡରିକି ପଳେଇଥିଲା। ମତେ ଆଲର୍ଟ ରହିବାକୁ ହବ। ମୁଁ ହାର୍ପୋକୁ କହିଥିଲି ଯେ ବୁଝେଇ ସୁଝେଇ ଗୋଟେ ବାଘକୁ ଆଣିବାକୁ। କେଜାଣି କୁଆଡେ ପଳେଇଗଲା। ମତେ ବହୁତ ଭୋକ ଲାଗିଲାଣି। ହାର୍ପୋ, ତୁ ମତେ ଫସେଇ ଦେଲୁ, ମତେ ବୋକା ବନେଇଲୁ ଆଉ ମତେ ମାରିଦେବାକୁ ଏଠିକି ନେଇ ଆସିଲୁ। ଆପୋଲୋ, ପ୍ଲିଜ ରୁହ। ଏଇଟା ମିଛ କଥା। ଆ, ଭାରି କାଟୁଛି। ଓ ଆପୋଲୋ, ପ୍ଲିଜ ଷ୍ଟପ୍ ଷ୍ଟପ୍। ଆ, ଆଜି ଯାଏ ତୁ ମୋ ସାଙ୍ଗ ଥିଲୁ, ସେଥିପାଇଁ ତତେ ଛାଡି ଦଉଛି। ଆଉ ତୋ ଫ୍ରେଣ୍ଡସିପ୍ ଦରକାର ନାହିଁ। ଆଉଚ୍! ମୋ କ୍ଷତ ଭରିବାକୁ ତ କମ ସେ କମ 6 ମାସ ଲାଗିବ। ମତେ ଏ ଜଙ୍ଗଲ ଛାଡି ଅଲଗା କୋଉ ଜଙ୍ଗଲକୁ ଯିବାକୁ ଦିଅ। ମୋର ମୋ ମାଲିକଙ୍କ କଥା ବହୁତ ମନେ ପଡୁଛି। ନିଜ ଘରକୁ ଫେରିବାକୁ ମୁଁ ନିଷ୍ପତ୍ତି ନେଇସାରିଛି।